ଆସନ୍ତା ମେ 20 ତାରିଖ ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ଅଧୀନସ୍ଥ ହିଞ୍ଜିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଘରକୁ ଘର ପ୍ରଚାର ଏବଂ ରାଲି ବିଭିନ୍ନ ଦଳ ପକ୍ଷରୁ ଅନୁଷ୍ଠିତ ହେଉଛି। ମଙ୍ଗଳବାର ବିଜେଡି ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ, ସିନେ ତାରକା ସବ୍ୟସାଚୀ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଅର୍ଚ୍ଚିତାଙ୍କ ସହ ଶେରଗଡ଼ ବ୍ଲକର ଦଳୀୟ ନେତୃବୃନ୍ଦ ଶେରଗଡ଼ ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ବିରାଟ ମୋଟର ସାଇକେଲ ରାଲି କରି ପ୍ରଚାର କରିଛନ୍ତି। ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟର ସାଇକେଲ ରାଲିରେ ଶତାଧିକ କର୍ମୀଙ୍କ ସହ ପ୍ରଚାର କରିଥିଲେ। ଏହି ପ୍ରଚାର ରାଲି ଅଲାରିଗଡ଼ ପଞ୍ଚାୟତଠାରୁ ଆରମ୍ଭ କରି କୁରୁଳା, ଠୁରୁବୁରାଇ, ଗୋଠଗାଁ, ଡେଙ୍ଗାପଦର, ଡେଙ୍ଗାପଦର ଗୋବିନ୍ଦପୁର, ବ୍ରାହ୍ମଣଛାଇ, କରଡ଼ାକଣାରେ ଶ୍ରୀମତୀ ସାହୁ ନିର୍ବାଚନ ପ୍ରଚାର କରିଥିଲେ। ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ବ୍ଲକ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶତାଧିକ କର୍ମୀ ପ୍ରଚାରରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜେଡି ନିର୍ବାଚନ ପ୍ରଚାରକୁ ଆହୁରି ଜୋରଦାର କରାଯିବ ବୋଲି ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।